ବିଜେଡି ବିଜେଡି ହେଉଥାଅ, ଶଙ୍ଖ ଚିହ୍ନେ ଭୋଟ ଦେଉଥାଅ। ଓଡ଼ିଶା ରାଇଜେ ପାଠ ପଢ଼ି ତୁମେ ମୁମ୍ବାଇ ସୁରଥ ଯାଉଥାଅ। ବିଜେଡି ବିଜେଡି ହେଉଥାଅ। କେନ୍ଦ୍ର ଦେଉଥିବା ମାଗଣା ଚାଉଳ ବିଜେଡି ନାଁରେ ଖାଉଥାଅ। 5 ଟଙ୍କା ଦେଇ ଭାତ ଡାଲମାରେ ଓଳିଏ ପେଟକୁ ଭରୁଥାଅ। ଭିଟାମାଟି ପାଇଁ କମ୍ପାନୀମାନଙ୍କୁ ଓଡ଼ିଶାରୁ ତଡ଼ି ଦେଉଥାଅ। ବିଜେଡି ବିଜେଡି ହେଉଥାଅ। ବିଜେଡି ନେତାଙ୍କ ବୋଲ ମାନି ତମେ ଚିଟିଫଣ୍ଡେ ଟଙ୍କା ଭରୁଥାଅ। ଚିଟିଫଣ୍ଡ ବାଲା ଠକି ଦେଲା ପରେ ନେତାଙ୍କର ଗୋଡ଼ ଧରୁଥାଅ। ଟଙ୍କା ମିଳିଯିବ ପ୍ରତିଶ୍ରୁତି ଶୁଣି ମନେ ମନେ ଖୁସି ହେଉଥାଅ। ବିଜେଡି ବିଜେଡି ହେଉଥାଅ। ଟଙ୍କା ଋଣ କରି ଭାଗ ଚାଷୀମାନେ ଭାଗରେ ପରିବା କରୁଥାଅ। ଶୀତଳ ଭଣ୍ଡାରେ ପରିବା ନ ରଖି ବଜାର ଦାଣ୍ଡରେ ଫିଙ୍ଗୁଥାଅ। ଶସ୍ତାରେ ଶସ୍ୟକୁ ବିକ୍ରି କରିଦେଇ ମହଙ୍ଗା ଜିନିଷ କିଣୁଥାଅ। ବିଜେଡି ବିଜେଡି ହେଉଥାଅ। ଦିନେ ଭୋଟ ଦେଇ 5 ବର୍ଷ ଯାଏଁ ନେତାଙ୍କ ଦୁର୍ନୀତି ଦେଖୁଥାଅ। 500 ଟଙ୍କା ଓ ମଦ ଟିକେ ପାଇଁ ନିଜ ବିବେକକୁ ବିକୁଥାଅ। 24 ବର୍ଷ ଏମିତି ବିଚିଲା ଜନତା ତ ଏବେ ଚେତି ଯାଅ। ଭଲ ନେତାଟିଏ ବାଛି ନିଅ।